ଯୁବକକୁ ନବୀନ ପଟ୍ଟନାୟକ ଦେବେ 10 ଲକ୍ଷ ଟଙ୍କା। କାହିଁକି, କ'ଣ ପାଇଁ ଦେବେ, କଥାଟି ଶୁଣନ୍ତୁ, ତାପରେ ମୁଁ କଥା ହବା। ଭାଇରାଲ ଯୁବକକୁ 10 ଲକ୍ଷ ଟଙ୍କା ସରକାର ଦେବେ। ମୋହନ ସରକାର ନୁହେଁ, ନବୀନ ପଟ୍ଟନାୟକ ସରକାର ଦେବେ। କାରଣ ଯେଉଁ ଝିଅଟି, ଯିଏ ସାମ୍ବାଦିକା, ଯିଏ ପଚାରୁଥିଲେ, ଭାଇରାଲ ଯୁବକ ଜଣେ ପରିବା ବିକାଳିକୁ ପଚାରୁଥିଲେ, ସେ ଯାହା ଉତ୍ତର ଦେଲେ, ସାୟଦ ବୋଧେ କେହି ବୋଧେ ଏମିତି ଉତ୍ତର ଦେଇନାହାନ୍ତି। ସେଥିପାଇଁ ମୋ ନବୀନ ପଟ୍ଟନାୟକ ଖୁସି ହେଇ 10 ଲକ୍ଷ ଟଙ୍କା ପୁରସ୍କାର ଦେବେ। କାରଣ ତାଙ୍କର ଏହି ଗୋଟିଏ ଭିଡ଼ିଓ ଭାଇରାଲ ହେବା ଦ୍ୱାରା ସମସ୍ତେ ବର୍ତ୍ତମାନ ବିଜେଡିକି ପୁଣି ରେଫର, ବିଜେଡି ପୁଣି ଆସିବ ବୋଲି ସମସ୍ତେ ଆଶା ବାନ୍ଧି ସାରିଲେଣି। କାରଣ ବହୁତ ଗୁଡ଼ିଏ କ୍ୱେଶ୍ଚନର ଯେଉଁଟାକି ଆନ୍ସର ସେ ଯେଉଁଭଳି ଭାବରେ ଦେଲେ, ତାହା କୌଣସି ଜ୍ଞାନୀ ବ୍ୟକ୍ତିମାନେ ଦେଇପାରିବେ ନାହିଁ। ଆପଣ ଭାବ ଦେଖୁଥିବେ, ସେ ଯେଉଁ ଉତ୍ତର ଦେଲା ଯେ ଯେଉଁ ଝିଅଟି ପଚାରିଲା ଯେ ରତ୍ନଭଣ୍ଡାର ଚାବି ଖୋଲିଗଲା, ରତ୍ନଭଣ୍ଡାର ଚାବି ଖୋଲିଗଲେ କ'ଣ ହେଇଯିବ? ସେ ଲୋକଟି ଉତ୍ତର ଦେଲା, କାହିଁକି ଯେଉଁଟାକି ନବୀନ ସରକାର ଥିଲାବେଳେ ଆଳୁ କେଜି ଥିଲା 20, ବର୍ତ୍ତମାନ 40, ପେଟ୍ରୋଲ ଲିଟର 100 ହେଇ ପହଞ୍ଚିଲା। ଏଇ ଯେଉଁ କଥାର ସବୁ ଆନ୍ସର ମୋହନ ମାଝୀ କ'ଣ ଦେଇପାରିବେ? ନବୀନ ପଟ୍ଟନାୟକ ଏଇ କଥାରେ ଖୁସି ହେଇ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆନ୍ସର ଗୋଟିକ ପରେ ଗୋଟେ ଦେଇଛନ୍ତି, ଯେଉଁ ଭତ୍ତା କହିଥିଲେ ଯେ 80 ବର୍ଷ ପରେ ମିଳିବ, ସେ କଥା କ'ଣ ମୋହନ ମାଝୀ ସରକାର କହିଥିଲେ ଯେ ଇଲେକ୍ସନ ପୂର୍ବରୁ ଯାହାକୁ 80-85 ବର୍ଷ, ତାପରେ ତାଙ୍କୁ ପଇସା ମିଳିବ, ବାର୍ଦ୍ଧକ୍ୟ ଭତ୍ତା 3000, ଏମିତି କଥା କେବେ କରିନଥିଲେ। କହିଲେ କେବେ? ଯେବେ ଜିତି ଜିତି ସାରିଲା ପରେ, ଜିତି ସାରିଲା ପରେ ଡିକ୍ଲେୟାର କରିଥିଲେ। ଏବଂ ଯେଉଁଭଳିଆ ଭାବରେ ସବୁ ରେଟ୍ର ବଢ଼ି ଚାଲିଛି, ମୋହନ ମାଝୀ ସରକାର କିଛି କରୁନାହାନ୍ତି ବୋଲି ତାହା ମଧ୍ୟ ସେ କଥା ରଖିଥିଲେ। ଏବଂ ସେ କହିଥିଲେ ଯେ ଏଥିରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ରେଟ୍ ସବୁ, ସେଥିରେ ବଡ଼ ଲୋକଙ୍କର କିଛି ଅସୁବିଧା ହେଉନି, ମଧ୍ୟବିତ୍ତ ପରିବାର ଲୋକମାନେ ବହୁତ ଭାବରେ ହଇରାଣ ହେଉଛନ୍ତି। ସେଥିପାଇଁ ଏ ସରକାର ନିଶ୍ଚିନ୍ତ ଭାବରେ କଥା କହିପାରୁନାହାନ୍ତି। ଯେଉଁଭଳି ଭାବରେ ସେ ଯୁବକ କହିଥିଲେ ଯେ ମୋହନ ମାଝୀ ସରକାର କଥା କହିପାରୁନାହାନ୍ତି, ଯେଉଁଟାକି ବହୁତ ବଡ଼ ପ୍ରଶ୍ନ ଉଠୁଛି। ଏବଂ ସିଏ ଆଗକୁ 5 ବର୍ଷ କାର୍ଯ୍ୟ ତୁଲେଇ ପାରିବେ ନାହିଁ ମଧ୍ୟ, ତା ମଧ୍ୟ କହିଛନ୍ତି ଭାଇରାଲ ଯୁବକ। ତେଣୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରିବେ। ମହାପାତ୍ର ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ।